সূর্যমুখী দিন যে খোজে নিশি গন্ধা, চাতক খোজে নিদাগ ঝড়া। গোটে জিনিস ত মু মানিবি আর সমস্ত বি মানিবে কি মিউজিক র কিছু গোটে ল্যাঙ্গুয়েজ নথায়। মিউজিক ইজ মিউজিক, কিন্তু ল্যাঙ্গুয়েজ মিউজিক কু বহুত ইনফ্লুয়েন্স করে থ্রু এ লট অফ ইউজ অফ দ্য প্রপর ওয়ার্ডিংস। ଆମର ଆମର ଦେଖନ୍ତୁ ପଞ୍ଜାବୀ ମ୍ୟୁଜିକ୍ ଯେଉଁଟା ଆପଣ କହୁଛନ୍ତି ବିଶ୍ୱସ୍ତରରେ ହେଇଛି ହୋଇଥାଉ, ମୋର ତା ସାଙ୍ଗେ କିଛି କମ୍ପିଟିସନ୍ ନାହିଁ। ମୋର କହିବା କଥା ଯେ ଆମେ ଆମ ଗୀତଟାକୁ କେମିତି କରିପାରିବା, ସେଥିପାଇଁ ମୁଁ ସବୁବେଳେ କମ୍ପିଟେନ୍ସି କୋଉଠୁ ବିଲ୍ଡ କରିପାରିବା, ଦ କମ୍ପିଟେନ୍ସି ଇଜ୍ ଇନ୍ ଦ ଇନ୍ ଦ ଟର୍ମସ୍ ଅଫ୍ ୟୁଜିଂ ଦ ୱାର୍ଡସ୍। ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଉର୍ଦ୍ଦୁ ମାନେ ଦେଖନ୍ତୁ, ୟେ ମେରି ଜମି ଅଫସୋସ ନହି ଜୋ ତେରେ ଲିଏ ସୋ ଦର୍ଦ ସହେ, ମହଫୁଜ ରହେ ତେରି ଆନ ସଦା ଚାହେ ଜାନ ମେରି ୟେ ରହେ ନା ରହେ। କି କ'ଣ ମାନେ ଉର୍ଦ୍ଦୁ ୱାର୍ଡ ୟୁଜ୍ ହେଇଛି ତା ଭିତରେ, ତାର ଗୋଟେ ଗୋଟେ ଗୀତଟାକୁ ଫୁଟେଇ ଦଉଛି ଲିରିକ୍ଟାକୁ ଯେତେବେଳେ ୟୁଜ୍ କରୁଛୁ। ଦେଖନ୍ତୁ ଏଇଟା ହଉଛି ଆମ ଓଡ଼ିଆ ଗୀତର କମ୍ପିଟେନ୍ସି, ଆମେ ତାକୁ ଭୁଲି ପାରିବା ନାହିଁ। ଗୋଟେ ଗୋଟେ ମୁଁ କହୁଛି, ରାତି ଯେ ଖୋଜେ ସୂର୍ଯ୍ୟମୁଖୀ ଦିନ ଯେ ଖୋଜେ ନିଶି ଗନ୍ଧା, ଚାତକ ଖୋଜେ ନିଦାଗ ଝଡ଼ା, ଚକର ଖୋଜେ ମଧୁ ସନ୍ଧ୍ୟା। ଅକ୍ଷୟ ମହାନ୍ତିଙ୍କର କୋଉ ବି ଗୀତ ନେଇଯିବେ ଆପଣ ଦେଖିବେ ତାଙ୍କର କୋଉ ଟାଇପ୍ ର ୱାର୍ଡ ସେ ୟୁଜ୍ କରିଛନ୍ତି, କୋଉ ଟାଇପ୍ ର ଗୀତ ସେ ଫ୍ରେମ୍ କରିଛନ୍ତି। ସେ ଓଡ଼ିଆ ଗୀତ ହଉଛି ଗୋଟେ ସୁଦିଂ ମ୍ୟୁଜିକ୍, ହାଭିଙ୍ଗ ବ୍ୟୁଟିଫୁଲ ୱାର୍ଡସ୍ ପ୍ରପରଲି ପ୍ଲେସ୍ଡ ଆଣ୍ଡ କମ୍ପୋଜ୍। ସେଇଟାକୁ ଆମର କମ୍ପିଟେନ୍ସି ଡେଭଲପ୍ ଯଦି ଆମେ କରେଇ ପାରିବା, ଗୋଟେ ସୁଦିଂ ମ୍ୟୁଜିକ୍ ୱିଥ୍ ବ୍ୟୁଟିଫୁଲ ୱାର୍ଡସ୍, ଆମର ଡେଫିନେଟଲି ବିଶ୍ୱସ୍ତର ହେବା ପାଇଁ ଆମର ସବୁ ପ୍ରକାର ଯୋଗ୍ୟତା ଅଛି। ୱି ହାଭ୍ ଗୋଟେ ବେସ୍ ଓଡ଼ିଶୀ ମ୍ୟୁଜିକ୍ ଯୋଉଟା ଆମର ଗୋଟେ କ୍ଲାସିକାଲ ଷ୍ଟାଟସ୍ ଅଛି, ଯୋଉଥିରେ ଆମେ କ୍ରିଏଟ୍ କରିପାରିବା। ଆମର ନିଜର ନିଜସ୍ୱ ରାଗ ଆଗରୁ ରହିଆସିଛି, କ'ଣ ଆମର ନାହିଁ, ଆମର ସବୁ କିଛି ଅଛି। ଜଷ୍ଟ ଷ୍ଟପ୍ ଫଲୋଇଂ ଅଦର୍ସ, ବି ଅରିଜିନାଲ, ଦେଖିବେ କେତେ ଆମେ ଶୀଘ୍ର ଉପରକୁ ଚାଲିଯିବା। ମୁଁ ଖାଲି ଏତିକି କହିବାକୁ ଚାହୁଁଥିଲି। ଧନ୍ୟବାଦ ଆପଣଙ୍କଠୁ, ଆଉ ଗୋଟେ ସୁନ୍ଦର କବିତା ଶୁଣିକି ଆମେ କାର୍ଯ୍ୟକ୍ରମକୁ ଶେଷ କରିବା। ଆଜ୍ଞା ଠିକ ଅଛି, କଣ କହିବି, ଭଗବାନ ଯାହା ଦେଇଛନ୍ତି, ଖାଲି ଭଗବାନଙ୍କୁ ଗୋଟେ ଧନ୍ୟବାଦ ଦେବା ପାଇଁ ଗୋଟିଏ ପଦ ଗାଇ ଶେଷ କରିଦେବି। ଜୀବନ ପାତ୍ର ମୋ ଭରିଛ କେତେ, ମତେ ନ ଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟ ତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହି ଯାଉ। କୂଳର ଜନ ପ୍ରାଣୀ କେତେ ମିଳାଣି, କୂଳର ଜନ ପ୍ରାଣୀ କେତେ ମିଳାଣି, ନୟନ ପଲକରେ ଲୁଚା ଜାଣି ଜାଣି, ବୃଥା ମୁଁ ଅଭିମାନୀ ହୃଦେ ଧରଇ ଟାଣି, ମୋର ତ ପ୍ରବାସୀ ମୁଁ ନ ଜାଣି ଆଣେ ଦାଉ। ଜୀବନ ପାତ୍ର ମୋ ଭରିଛ କେତେ, ମତେ ନ ଦେଲ କିଛି ବୋଲି କହିବି କି ହେ ଆଉ। ମାନସ ହଂସ ମୁଁ ମାନସ ଜୀବି ଉଡ଼ି, ଭରମେ ଅବିରତ ମୋ ଦୋଷେ ପଥ ହୁଡ଼ି, ଛାଡ଼ିବି ଦୂରେ ଯିବି ପାରାବାରେ ବାସିବି, ଲଙ୍ଘି ମୋ ଗିରି ଯିବି ଗୋବେଳ ଥାଉ। ଜୀବନ ପାତ୍ର ମୋ ଭରିଛ କେତେ, ମତେ ନ ଦେଲ କିଛି ବୋଲି କହିବି କି ହେ ଆଉ। Thank you.